ଗତକାଲି ଭିକେ ପାଣ୍ଡିଆନ ବିଜୁ ଜନତା ଦଳର ଜଣେ ନେତା ପଦ୍ମପୁର ଗସ୍ତରେ ଆସିଥିଲେ। ତା ପୂର୍ବରୁ ଉପନିର୍ବାଚନ ସମୟରେ ମଧ୍ୟ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଧରିକି ଆସିଥିଲେ ପଦ୍ମପୁରରେ ଏବଂ ଘୋଷଣା କରିକି ଯାଇଥିଲେ ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେବ। ଏବଂ ଗତକାଲି ସେ ଯାହା କହିଲେ ଯେ ଜଣେ ନେତା ଜଣେ IAS ଅଫିସର ହୋଇକି ଜଣେ ନେତା ହୋଇକି ଯେଉଁ ବିଷୟରେ ସେ ଶପଥ ପାଠ କରିଛନ୍ତି ଏତେ ମିଥ୍ୟା ତଥ୍ୟ ଲୋକଙ୍କ ପାଖରେ କହିବେ ବୋଧେ ମୋତେ ଲାଗୁଛି ଯେଉଁ ଲୋକର ଲଜ୍ଜା ନଥିବ ସେ ଏଭଳି ମିଥ୍ୟା କଥା କହିବ। ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା ହେଲା ନାହିଁ, ଏଠିକାର ଜଣେ ନେତା ନିର୍ବାଚନ ଲଢ଼ୁଛନ୍ତି। ମୁଁ ତ ଆହ୍ୱାନ କରୁଛି ଭିକେ ପାଣ୍ଡିଆନଙ୍କୁ, କିଏ ସେହି ନେତା, ସେ ନେତାଙ୍କର ନାମ ସର୍ବସାଧାରଣ ଘୋଷଣା କରନ୍ତୁ ଯଦି ତାଙ୍କର ସତ୍ସାହସ ଅଛି। ଏବଂ ବରଗଡ଼ ସବ୍ ଡିଭିଜନ ପଦ୍ମପୁର ସବ୍ ଡିଭିଜନ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବା କଥା ନବୀନ ବାବୁ ଘୋଷଣା କରିକି ଯାଇଥିଲେ, ବାଧକ କିଏ? ନିଜେ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲାର ଘୋଷଣା କଲା ପରେ ଭିକେ ପାଣ୍ଡିଆନ କହିଲେ ଯେ ହାଇକୋର୍ଟରେ କେସ୍ ଏମାନେ କଲେ। ହାଇକୋର୍ଟରେ କିଏ କେସ୍ କଲା? ମୁଁ ପଚାରୁଛି ଅକ୍ଷୟ କୁମାର ମହାନ୍ତିଙ୍କୁ ଭିକେ ପାଣ୍ଡିଆନ ଜାଣିଛନ୍ତି ନା ନାହିଁ? ଅକ୍ଷୟ କୁମାର ମହାନ୍ତି ସେ ତାଙ୍କ ଦଳର ରାଇରଙ୍ଗପୁରର ସରକାରୀ ଦଳର ଓକିଲ, ତାଙ୍କୁ ନିଯୁକ୍ତି ଭିକେ ପାଣ୍ଡିଆନ କରିଛନ୍ତି ଏବଂ ସେ କେସ୍ ଫାଇଲ୍ କରିଛନ୍ତି ଜିଲ୍ଲା ନ ହେବ ବୋଲି। ନିଜେ ଡାହାଣୀ ହେବେ ପୁଣି ନିଜେ ଗୁଣିଆ ହେଇକି ଛଡ଼େଇବେ, ଏ କାମ ପାଣ୍ଡିଆନ କାଳୀ ମଞ୍ଚରେ ଦେଖେଇକି ଗଲେ। ସେ ଯୋଜନା କରିକିରି କେସ୍ କରାଇଦେଲେ ସବ୍ ଡିଭିଜନକୁ ଜିଲ୍ଲା ହେବ ନାହିଁ, ଏବଂ ଯେଉଁ ଧୋକା ଏବଂ ପ୍ରତାରଣା ଦେଇକିରି ଗଲେ ନବୀନ ବାବୁ ଏବଂ ପାଣ୍ଡିଆନ, ଗୋଟେ ମିଥ୍ୟା ତଥ୍ୟ ଦେଇକିରି ପଦ୍ମପୁରବାସୀ ସ୍ୱାଭିମାନୀବାସୀଙ୍କୁ, ବୋଧହୁଏ ଭିକେ ପାଣ୍ଡିଆନ ପଦ୍ମପୁରବାସୀ ଭକୁଆ ଏବଂ ସେମାନେ ଜାଣିପାରିବେ ନାହିଁ ବୋଲି ଏଭଳି ଏକ ମିଥ୍ୟା ତଥ୍ୟ ଦେଲେ। ମୁଁ ତ ଭିକେ ପାଣ୍ଡିଆନଙ୍କୁ କହିବି ପଦ୍ମପୁରବାସୀଙ୍କ ଠାରେ କ୍ଷମା ପ୍ରାର୍ଥନା କରନ୍ତୁ, ଜିଲ୍ଲା କଲେ ନାହିଁ, ହାଇକୋର୍ଟକୁ ନିଜେ ଚାଲିଗଲେ, ତାଙ୍କ ଓକିଲକୁ ପଠାଇକି ଜିଲ୍ଲାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ମିଥ୍ୟା ତଥ୍ୟ କାଢ଼ି ଦେଲେ ସେ ନିଜେ ସରକାରୀ ଓକିଲ ତାଙ୍କର ଓକିଲକୁ ଲଗାଇକିରି ଜିଲ୍ଲା କଲେ ନାହିଁ। ପଦ୍ମପୁରବାସୀ ବୁଢ଼ାସମ୍ପରବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଦ୍ୱିତୀୟରେ ଭିକେ ପାଣ୍ଡିଆନ ଉତ୍ତର ଦିଅନ୍ତୁ, ମନ୍ତ୍ରୀ ଟୁକୁନି ସାହୁ ଯେଉଁ କଥା କହିଲେ ଏବଂ ଭିକେ ପାଣ୍ଡିଆନ ଯେଉଁ ତଥ୍ୟ ଦେଲେ, ଭିକେ ପାଣ୍ଡିଆନ ତ ମିଥ୍ୟା ତଥ୍ୟ ଦେଲେ, ତାଙ୍କ ଦଳର ସରକାରୀ ଓକିଲ ରାଇରଙ୍ଗପୁର କେସ୍ କଲେ ଏବଂ ସେମାନେ କେସ୍ କରିକି ହାଇକୋର୍ଟରେ ହାଇକୋର୍ଟ ପର୍ଯ୍ୟନ୍ତ ଜିଲ୍ଲା ଗଠନ ପ୍ରକ୍ରିୟାକୁ ନେଲେ। ଟୁକୁନି ସାହୁ ଯେଉଁ କଥା କହିଲେ, ଭିକେ ପାଣ୍ଡିଆନଙ୍କର କଥା ସତ ନା ଟୁକୁନି ସାହୁ ମନ୍ତ୍ରୀଙ୍କର କଥା ସତ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାର ଉତ୍ତର ଦିଅନ୍ତୁ ଯେ ତାଙ୍କର ଯେଉଁ ଛାୟା ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଛନ୍ତି, ଭିକେ ପାଣ୍ଡିଆନ ସତ କହୁଛନ୍ତି କି ଟୁକୁନି ସାହୁ ଯେଉଁ କଥା କହିଲେ ମୋ ଯୋଗୁଁ ମୁଖ୍ୟମନ୍ତ୍ରୀ ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କଲେ ନାହିଁ? ଏବଂ ଯଦି କେବେ ଜିଲ୍ଲା ହେବ ତାହେଲେ ଟିଟିଲାଗଡ଼ ପ୍ରଥମ ଜିଲ୍ଲା ହେବ। ଯଦି ଜିଲ୍ଲା ହୋଇଥାନ୍ତା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମୋର ଇସ୍ତଫା ପତ୍ର ଦେଇଦେଇଥାନ୍ତେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା କଲେ ନାହିଁ। ଏବେ ମୁଖ୍ୟମନ୍ତ୍ରୀ କୁହନ୍ତୁ ପଦ୍ମପୁରବାସୀଙ୍କୁ ଯେ ଟୁକୁନି ସାହୁଙ୍କ ପାଇଁ ଜିଲ୍ଲା ହେଲାନି, ଟୁକୁନି ସାହୁ ଦୋଷୀ ନା ଭିକେ ପାଣ୍ଡିଆନ ତାଙ୍କର ଯେଉଁ ସରକାରୀ ଓକିଲ ସେ ଦୋଷୀ? ଏଭଳି ମିଥ୍ୟା ତଥ୍ୟ ଦେଇଥିବାର କାରଣରୁ ମୁଁ ଭିକେ ପାଣ୍ଡିଆନ ମୋତେ ଲାଗୁଛି ଗୋଟେ ଲଜ୍ଜାର ବି ସୀମା ଥାଏ, ଲଜ୍ଜା ସରମ ବୋଲିଆ ଗୋଟେ ଶବ୍ଦ ବୋଧେ ଭିକେ ପାଣ୍ଡିଆନଙ୍କ ପାଖରେ ନାହିଁ। ଯଦି ଥାଆନ୍ତା ତାହେଲେ ଓଡ଼ିଶାବାସୀଙ୍କୁ ଏଭଳି ଭୁଆ ବୁଲାନ୍ତେ ନାହିଁ, ପଦ୍ମପୁରବାସୀଙ୍କୁ ଭୁଆ ବୁଲାନ୍ତେ ନାହିଁ। କାହାର ତା ସରକାର ଚାହିଁଲେ ଜିଲ୍ଲାକୁ କିଏ ଅଟକାଇ ଦେଇପାରିବ? ଏବଂ ଓଡ଼ିଶା ସରକାର ଯେଉଁ ସତ୍ୟପାଠ କଲା ହାଇକୋର୍ଟରେ, ଭିକେ ପାଣ୍ଡିଆନ ଜାଣିଛନ୍ତି ନା ନାହିଁ? ତାଙ୍କ ସରକାର ସତ୍ୟପାଠ କଲା, ସେ ସତ୍ୟପାଠରେ ସେମାନେ ଲେଖିକି ଦେଇଛନ୍ତି ହାଇକୋର୍ଟକୁ, ଓଡ଼ିଶା ହାଇକୋର୍ଟକୁ ପଚାରିକି ଆମେ ଜିଲ୍ଲା କରିବୁ, ହାଇକୋର୍ଟ କୌଣସି ଜାଗାରେ ଜିଲ୍ଲା କରିପାରିବ ନାହିଁ ଏ ଶବ୍ଦ ଲେଖି ନାହିଁ। ଏବଂ ପଚାରିବୁ କରି କ୍ୟାବିନେଟରେ କ୍ୟାବିନେଟ ଅନୁମୋଦନ କ୍ୟାବିନେଟ ଅନୁମୋଦନ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଜିଲ୍ଲା ଘୋଷଣା କଲା ପରେ 50 ଥର କ୍ୟାବିନେଟ ବୈଠକ ହୋଇଛି, ଆଉ ଏଠି ପାଣ୍ଡିଆନ ଆସିକି ମିଥ୍ୟା କହିକି ଚାଲିଗଲେ ଯେ କ୍ୟାବିନେଟରେ ପ୍ରସ୍ତାବ ପାରିତ ହେଲା। କେବେ ପ୍ରସ୍ତାବ ପାରିତ କଲେ? କେଉଁ କ୍ୟାବିନେଟରେ ନିଷ୍ପତ୍ତି ନେଲେ? ତାର ତଥ୍ୟ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ନିଜେ ସରକାରୀ ଓକିଲକୁ ଲଗାଇକିରି ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା ନ ହେବାର ଚକ୍ରାନ୍ତ କରି ବନ୍ଦ କରିଦେଲେ, ଇଆଡ଼େ ଟୁକୁନି ସାହୁ କହିଛନ୍ତି ମୋ ପାଇଁ ବନ୍ଦ ହେଲା ନାହିଁ। ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଯେଉଁ ମୁଖ୍ୟମନ୍ତ୍ରୀ ଜିଲ୍ଲା କରିବି କହିକି ଭୋଟ ନେଇକି ଉପନିର୍ବାଚନରେ ଚାଲିଗଲେ, ଜିଲ୍ଲା କଲେ ନାହିଁ, ପ୍ରତାରଣା ଧୋକା ଦେଲେ, ଏବେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ପଦ୍ମପୁରବାସୀଙ୍କୁ ଉତ୍ତର ଦିଅନ୍ତୁ ଯେ ଜିଲ୍ଲା ଟୁକୁନି ସାହୁ ସତ କହୁଛନ୍ତି କି ଭିକେ ପାଣ୍ଡିଆନ ସତ କହୁଛନ୍ତି, ଏବଂ ଅନ୍ୟକୁ ପାଣ୍ଡିଆନ ଦୋଷ ଲଦୁଛନ୍ତି।
ତାହେଲେ ମୁଖ୍ୟମନ୍ତ୍ରୀ ସୁହେଲା ସମାବେଶରେ 2015 ମସିହାରେ କହିକି ଗଲେ 100 ଟଙ୍କା 1 କ୍ୱିଣ୍ଟାଲ ଧାନରେ ଓଡ଼ିଶା ସରକାର ବୋନସ ଦେବ। ତାକୁ କିଏ ଅଟକେଇଲା? ତାର ଉତ୍ତର ବି ଦିଅନ୍ତୁ ପାଣ୍ଡେ। ତାକୁ କିଏ ଅଟକେଇଲା? ତମେ ତ 100 ଟଙ୍କା ବୋନସ ଦେବ କହୁଥିଲ, 35% ଜଳସେଚନ କରିବ ବୋଲି ତମେ କହିଥିଲ, ଆଜି ପର୍ଯ୍ୟନ୍ତ 35% ପ୍ରତି ବ୍ଲକରେ ଜଳସେଚନ ହେଲା ନାହିଁ। ତାକୁ କିଏ ଅଟକେଇଲା? କିଏ ସେଥିପାଇଁ ଦୋଷୀ? ନିଜେ ପଣସ ଖାଇ ଅନ୍ୟ ମୁଣ୍ଡରେ ଅଠା ବୋଲି ଦେଇକି ଚାଲିଯିବାର କଥାକୁ ପଦ୍ମପୁରବାସୀ ବରଦାସ୍ତ କରିବେ ନାହିଁ। ପାଣ୍ଡିଆନ ମିଥ୍ୟା ତଥ୍ୟ ଦେଇଥିବାରୁ କ୍ଷମା ମାଗନ୍ତୁ ପଦ୍ମପୁରବାସୀଙ୍କୁ, ଏବଂ ମୁଖ୍ୟମନ୍ତ୍ରୀ କହନ୍ତୁ ଯେ ଟୁକୁନି ସାହୁ ସତ କହୁଛନ୍ତି କି ଭିକେ ପାଣ୍ଡିଆନ ସତ କହୁଛନ୍ତି, ତାର ଜବାବ ପଦ୍ମପୁରବାସୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।